ଆଜି ଗୁଣପୁର ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ୱାଇ ଗଣପତିଙ୍କ ନେତୃତ୍ୱରେ ଭାଜପାର ପ୍ରତିନିଧି ଦଳ ଗୁଣପୁର ଏସ୍ଡି ହସ୍ପିଟାଲ ଯାଇ ଡାକ୍ତରଖାନା ପରିଦର୍ଶନ କରିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଏସ୍ଡିଏମ୍ଓ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ସହ ଆଲୋଚନା କରିଥିଲେ। ଏଠାରେ 19 ଜଣ ଡକ୍ଟର ରହିବା କଥା, କିନ୍ତୁ ବର୍ତ୍ତମାନ 13 ଜଣ ଡକ୍ଟର ଅଛନ୍ତି। କିନ୍ତୁ ଚାଇଲ୍ଡ ସ୍ପେଶାଲିଷ୍ଟ ବା ଶିଶୁ ରୋଗ ବିଶେଷଜ୍ଞ ଓ ମେଡିସିନ ସ୍ପେଶାଲିଷ୍ଟ, ଔଷଧ ବିଶେଷଜ୍ଞ କେହି ନାହାନ୍ତି। ଗୁଣପୁରଠାରୁ ଅନ୍ୟ ମେଡିକାଲକୁ ରେଫର କରାଯାଉଛି, ଯାହାରି ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଅତିଶୀଘ୍ର ଏହାର ସମାଧାନ ପାଇଁ ୱାଇ ଗଣପତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିବା ସହ କଥାବାର୍ତ୍ତା କରିବେ ବୋଲି କହିଛନ୍ତି। ଏହି ଉପସ୍ଥିତ ଥିଲେ ଏଥିରେ ଉପସ୍ଥିତ ଥିଲେ ରାଜ୍ୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ ବିଦ୍ୟାଧର ଶବର, ଅମର କୁମାର ସାହୁ, ବିଜୟ ସାହୁ, ମନୋଜ କୁମାର ପାଣିଗ୍ରାହୀ, ଆଦିତ୍ୟ କୁମାର ମିଶ୍ର, ଗଗନ ବିହାରୀ ପାତ୍ର ଓ ରାଜେଶ ୱଟଲି। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।